ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆମ ଘର ପାଇଁ ବହୁତ ଖାସ୍ ଥିଲା। ଦଶହରାରେ ଆପଣମାନେ ଜାଣିଥିବେ, ଆମେ ଗୋଟେ ନୂଆ ମୋବାଇଲଟେ କିଣିଥିଲୁ। ସକାଳୁ ଉଠି ଗାଧୋଇ ପାଧୋଇ ସମସ୍ତଙ୍କ ପାଇଁ ଉପମା ବନେଇ ଦେଇଥିଲି, ତା ସହିତ ଚାହା ବନେଇ ଦେଇଥିଲି। ପ୍ରଥମେ ମୁଁ ବାପାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ବାପାଙ୍କର ଯେହେତୁ ଡାଇବେଟିସ୍ ଅଛି, ସେ ଚିନି ଜମାରୁ ବି ଖାଆନ୍ତିନି। ବାପାଙ୍କୁ ଦେଇସାରିବା ପରେ ଆମ ପାଇଁ ଚିନି ପକେଇ ଘୋଡ଼େଇକି ରଖିଦେଇଥିଲି। ଆଜି ଯେହେତୁ ଧନ୍ୱନ୍ତରୀ ପୂଜା ଥିଲା, ସକାଳୁ ଉଠି ମା ଚୁଲି ଲିପାରେ ଲାଗି ଯାଇଥିଲେ। ଆମ ଘରେ ତ ଧନ୍ୱନ୍ତରୀ ପୂଜା ହୁଏ ନାହିଁ। ଆପଣଙ୍କ ଘରେ ହେଉଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆମର ଚୁଲି ଆଗରୁ ଏମିତି ଥିଲା। ବର୍ତ୍ତମାନ ମା ଲିପି ସାରିବା ପରେ କେମିତି ଦେଖାଯାଉଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ସକାଳୁ ଆମ ବାରିରୁ କାକୁଡ଼ି, କଖାରୁ ଫୁଲ ଧରି ଆସିଥିଲି। ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରଣାଳୀରେ କିପରି ଭାବରେ ପିତ୍ତଳ ବାସନକୁ ସଫା କରିପାରିବେ, ଆପଣମାନଙ୍କୁ ଶିଖଉଛି, ଶୁଣନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋ ପିତ୍ତଳ ବାସନ କିପରି ଅପରିଷ୍କାର ହୋଇ ପଡ଼ିଥିଲା। ମୁଁ ପ୍ରଥମେ ଗୋଟିଏ ଢାଳ ମାଜିକି ରଖିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ମୁଁ ଆଉ ଗୋଟିଏ ଢାଳ ମଧ୍ୟ ମାଜି ନେଇଛି। ମୋର ସିକ୍ରେଟ୍ ହେଉଛି, ମୋର ସ୍ୱାମୀଙ୍କୁ ଯେତେବେଳେ ଥଣ୍ଡା ହୋଇଥିଲା, ତାଙ୍କୁ ଆଚାର ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତେଣୁ ସିଏ ତେନ୍ତୁଳି ଆଚାର ଆଣିଥିଲେ। କିନ୍ତୁ ସେଇଟା ବହୁତ ଦିନ ହେବାରୁ ସିଏ ସେଇଟାକୁ ଖାଇଲେନି। ମତେ କହିଲେ, "ତୁ ପିତ୍ତଳ ବାସନ ସବୁ ସଫା କରିଦେବୁ।" ମୁଁ ତାଙ୍କ କଥା ଶୁଣି ବହୁତ ଜୋରେ ହସିଲି। କିଛି ଦିନ ପରେ ମୁଁ ତେନ୍ତୁଳି ଚକଟିକି ବାସନ ମାଜିଲି। ସତରେ ବିଶ୍ୱାସ କରିବେନି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। ସତରେ କ'ଣ ଏମିତି ସଫା ହୋଇପାରେ ବୋଲି ମୁଁ ବିଲକୁଲ ଭାବିନଥିଲି। ଘରେ ଯେତେ ସବୁ ପିତ୍ତଳ ବାସନ ମୁଁ ପୂଜା କରେ, ସବୁ ଆଣି ବାସନ ମାଜି ଦେଇଥିଲି ଆଉ ତାକୁ ଖରାରେ ଆଣି ଶୁଖେଇ ଦେଇଥିଲି। ଆପଣ ବିଫୋର ଆଫ୍ଟର ରେଜଲ୍ଟ ଜାଣିପାରୁଥିବେ। ଆଜି ଯେହେତୁ ଧନତେରସ ଥିଲା, ତେବେ ମୁଁ ସବୁ ବାସନ ସଫା କରିଦେଲି। ଆଉ ଘରକୁ କିଛି ନୂଆ ଜିନିଷ ଆଣିଲେ ଆଜି କହୁଛନ୍ତି ଲକ୍ଷ୍ମୀ ଆସିବେ ବୋଲି। ଆଜି ଘରକୁ କିଛି ବୁନ୍ଦି ଲଡ଼ୁ ଆଉ ଗୋଟିଏ ସ୍କେଲ ଧରି ଆସିଥିଲେ। ମୁଁ ପଚାରିଲି, "ବୁନ୍ଦି ଲଡ଼ୁ କ'ଣ ପାଇଁ ଆଣିଛ?" ମତେ କହିଲେ କି, "ବାହାରକୁ ଆସି ଗୋଟେ ଜିନିଷ ଦେଖିବୁ।" ମୁଁ ସେଇଠୁ ମିଠା ଗୋଟେ ଖାଇ ଦେଖିଗଲା ବେଳକୁ ଆମ ଘରକୁ ଧନ୍ୱନ୍ତରୀରେ ଲକ୍ଷ୍ମୀ ବିଜେ କରିଛନ୍ତି, ମାନେ ନୂଆ ଗାଡ଼ି ଗୋଟେ କିଣି ଆଣିଛନ୍ତି। ଗାଡ଼ି ସହିତ ହେଲମେଟ ବିଲକୁଲ ଭାବରେ ଫ୍ରି। ତାପରେ ସକାଳୁ ଗାଡ଼ିକୁ ଧୁଆ ଧୁଇ କରି ଠାକୁରଙ୍କ ପାଖକୁ ନେଇ ଯାଇଥିଲୁ ପୂଜା କରିବା ପାଇଁ। ସୋମବାର ଯେହେତୁ ଥିଲା, ସକାଳୁ ଉଠି ତୁଳସୀ ଗଛରେ ମୁରୁଜ ପକେଇ ପୂଜା ପୂଜି ସାରି ଦେଇଥିଲି। ଆଉ ଗାଡ଼ି ମଧ୍ୟ ମନ୍ଦିରରେ ପୂଜା ସାରି ଆଣିଥିଲେ ହାରି। ତାପରେ ଆମ ଗାଁକୁ ଗୋଟେ ତକିଆ ଖୋଳ ବେଡସିଟ୍ ବାଲା ଆସିଥିଲେ। ଭଲ ଭଲ ବେଡସିଟ୍ ଆଉ ତକିଆ କଭର ଆଣିଥିଲେ। ବେଡସିଟ୍ ତ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ବେଡସିଟ୍ ନ ରଖି ତକିଆ କଭର ଚାରୋଟି ରଖିଲୁ। ଏପଟରେ ମା ଚୁଲିଟିକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିଦେଇଥିଲେ।